କଣ ଖାଉଛ ଗୁଡ଼ିଆ ମାନେ? କଷ୍ଟଡ଼ ଆପଲ୍ ଖାଉଛ? ହାଏ କହିଦେଲ। ଗୁଡ଼ ଆଫ୍ଟରନୁନ୍, ୱେଲକମ୍ ବ୍ୟାକ୍ ଟୁ ଚିନୁତ୍ ଫ୍ୟାମିଲି ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏମାନେ ପାଠ ପଢ଼ାପଢ଼ି ସରିଲା, ଗାଧୁଆ ପାଧୁଆ ସରିଲା, ଚନ୍ଦନ ବି ଲଗେଇଦେଲେ। ଏମାନେ ଗାଧୋଇ ସାରିବେ, ଚନ୍ଦନ ନିହାତି ଲଗେଇବେ। ଆମକୁ ଏବେ ଇଜିବାଲା ଚନ୍ଦନ ଆସିଯାଇଛି ନା, ମାନେ ତିଲକଟା ଖାଲି ପାଉଡ଼ରଟା ଆମର ଏବେ ଆସିଯାଇଛି। ପାଉଡ଼ରକୁ ପାଣିରେ ପକେଇବ, ଲଗେଇବ, ଘୁରି ଦେଉଛନ୍ତି, ଟିପା ଗୋଟେ ଗୋଟେ ମାରି ଦେଉଛନ୍ତି, ବଢ଼ିଆ ଚୁଟ ଲଗୁଛନ୍ତି। ଲଗେଇଲା ପରେ ଖାଉଛନ୍ତି କ'ଣ ଏଇଟା? ମମିକୁ ଭଲ ଲାଗେନି, ମମି ଜମା ଖାଏନି। ଭଲ ଲାଗୁଛି ତତେ? ପିହୁ ତାକୁ ଟିକେ ଶିଖେଇଦେ ଖାଇବା, ତାକୁ ଆସିବନି। ଶିଖେଇଦେଲି ଏସବୁକୁ ଭଲସେ ଖାଇବୁ, ମଞ୍ଜିରୁ ବାହାର କରି ଖାଇବୁ, ପ୍ଲସ୍ ତାପରେ ଯେଉଁ ଜୁସି ଜୁସି ସେସବୁ ଖାଇବୁ। ହଁ, ଆଉ ଗୋଟେ ଅଛି, ଦିଦି ଖାଇବନି କି? ଦିଦି ଖାଇବନି, ତମକୁ ଏତେ ଦେଲି। ଆଉ ବର୍ଷା ଦିଦି, ତମ ଫ୍ରେଣ୍ଡ ଗାଧୋଉଛନ୍ତି, ଆଉ ଦିଦି ଖାଇବନି କି? ଆଉ ତାହେଲେ ଆଜିକାଲି ସିମ୍ପଲ ବନେଇଛି ହରଡ଼ ଡାଲି, କାହିଁକିନା ରାତ ଛୁଟିରେ ଅଛନ୍ତି, ଆଉ ତାଙ୍କ ଦେହ ଭଲ ହେଇନି। ମାନେ ମୁଁ ଆପଣମାନଙ୍କୁ ମେସେଜରେ କହେ ନା ଭଲ ହେଇଯାଇଛି, ତ କେତେବେଳେ ଭଲ ହେଇଯିବେ ପୁଣି କେତେବେଳେ ପୁଣି ହୁଏ, ସିଏ ବି ଗୋଟେ କଥା କ୍ଲିଅର କହିବେନି। ମୁଁ ପରେ ଆପଣମାନଙ୍କୁ କହିବି ଠିକ୍ସେ ତାଙ୍କ ଦେହ କଥା। ବେବାସ ରୋଷେଇ କରିଦିଏ, ରାଜଙ୍କ ପାଇଁ ରୁଟି ବି କରିବି, ତାଙ୍କୁ ଆମେ ଭାତ ଦେଉନୁ। ଲଞ୍ଚରେ କେବଳ ଡାଲି, ହରଡ଼ ଡାଲି, ଆଉ ଏଇଠି ଦେଖନ୍ତୁ ଆଳୁ ବାଇଗଣ ଟମାଟୋ ବହୁତ ସାରା ଚକଟିକି ରଖିଦେଇଛି। ଆକୁ ବା ସିମ୍ପଲ ତଡ଼କା ଦେବି, ତେଲ ନେଇଗଲି, ଡାଲି ବଘାରି ଦେଇଛି, ଏବେ ମୁଁ ଆଳୁ ବଘାରିବି। ଆଳୁ ବଘାରିବା ପାଇଁ ତେଲ କିଛି ନେଇଗଲି, ତାପରେ ପଞ୍ଚୁଫୁଟଣ ଫୁଟେଇ ନେଉଛି। ଆଳୁ ବଘରାରେ, ଶାଗ ଭଜାରେ ମୁଁ ପଞ୍ଚୁଫୁଟଣ ଫୁଟାଏ, ମୋତେ ବହୁତ ଭଲ ଲାଗେ ଏଇସବୁଥିରେ। ଭଜାରେ ମୁଁ କେବଳ ସୋରିଷ ଫୁଟାଏ, ଆଉ ଡାଲିରେ କେବଳ ମୁଁ ଜିରା ଫୁଟାଏ। ମୋତେ ଏଇସବୁ ମୁଁ ହିଁ ଟ୍ରିକ୍ ମୋର ରୋଷେଇର, ମୋତେ ଯେଉଁଟା ପସନ୍ଦ ନୁହେଁ ମୁଁ ସେମିତି କରେ। ତ ଆଜି ମୁଁ ଆଳୁ ବଘରାର ରେସିପି ସେୟାର କରୁଛି। ମାନେ ଇଏ ଲାଗୁଛି, ମୋତେ କେମିତି ଲାଗୁଛି, କିନ୍ତୁ ବହୁତ ଜଣ କହନ୍ତି ଯେ ରେସିପି ଦେଖେଇ ଦିଅନ୍ତୁ ବୋଲିକି, ସେଥିପାଇଁକା ମୁଁ ଦେଖେଇ ଦିଏ। ତ ଫୁଟଣ ଫୁଟିଗଲା ପରେ ପରେ ଦେଇଦେଲି ଫାଇନ୍ ଚପ୍ ପିଆଜ, ଆଉ କଞ୍ଚା ଲଙ୍କା କିଛି କଟା। କଞ୍ଚା ଲଙ୍କାଟା ବେଶୀ ଭଲ ଲାଗେ, ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ, ଭୃସଙ୍ଗ ପତ୍ର ବି ଦେଇପାରିବେ। ତ ଏଠି ଆଳୁ ବାଇଗଣ ଟମାଟୋକୁ ସବୁକୁ ଚକଟିକି ରଖିଦେଲି ଲୁଣ ଦେଇକରି, ତାକୁ ଏବେ ଦେଇଦେବା, ଭଲସେ ଏପଟ ସେପଟ ଫ୍ରାଏ କରିଦେବା। ଟିକିଏ ପାଣି ମୁଁ ଦେଉଛି, ଟିକିଏ ପାଣି ଦେଲେ କ'ଣ ହୁଏ ନା ବେଶୀ ଭଲ ଲାଗେ, ପୁରା ଯେଉଁ ହାର୍ଡ଼ ଶୁଖା ଶୁଖା ଟାଇପ୍ର ସେଇଟା ଟିକିଏ ମୋତେ ଭଲ ଲାଗେନି। ମୁଁ ଏମିତି ଟିକିଏ ପାଣି ଦେଇକରି, ମାନେ ଏମିତି ଟିକିଏ ରହିବ, ମୋତେ ଭଲ ଲାଗେ। ଆଉ ଟିକିଏ ଟିକିଏ ଫ୍ରାଏ କରିକି ତାକୁ ଅଫ୍ କରିନେବି, ୟାଙ୍କ ପାଇଁ ରୁଟି ବନେଇବି, ଆଉ ଇଏ ଭାତ ତ ଖାଇବେନି କହିଲା, ହଁ ଭାତ ଖାଇବେନି। ତାଙ୍କୁ ଫାଇନାଲି ଜ୍ୱର ଜ୍ୱର ପୁଣି ଲାଗୁଛି, ମୁଣ୍ଡ ହେଭି ହେଭି ଲାଗୁଛି, ଏମିତି ସବୁ ହେଉଛି। ବାପା ଥିଲାବେଳୁ ତାଙ୍କର ଷ୍ଟାର୍ଟ ହୋଇଗଲାଣି, ପ୍ରାୟତଃ 5-6 ଦିନ ହୋଇଗଲାଣି। ବାପା ଥିଲାବେଳେ ସେମିତି ଟିକିଏ ଟିକିଏ କ'ଣ ହେଉଥିଲା, ଆଉ ଇଏ ନା ଏମିତି ଜଣେ ଯେ ଜମା ବି କ୍ଲିଅର କରି ଖୋଲିକିରି କହିବେନି ଯେ ତାଙ୍କର କ'ଣ ହେଉଛି କ'ଣ ହେଉଛି। ତ ଆମେ ଆଉ କେତେ ମାନେ କେତେ କେତେ ମୁଁ ଦିନକୁ ତାଙ୍କୁ ପଚାରୁଛି କ'ଣ ହେଉଛି ଟିକିଏ ଠିକ୍ସେ କୁହ, କାହିଁକିନା ଭଲ ଲାଗୁନି ଆମମାନଙ୍କୁ, ଟୋଟାଲି ଭଲ ହିଁ ଲାଗୁନି। ଆଉ ସେ କହିବେନି, ଆଉ ମୁଁ ତାଙ୍କ ଫେସ୍କୁ ଚାହିଁଥିବି, ଆଉ ତାଙ୍କ ଫେସ୍ ଏମିତି ଦେଖାଗଲା, ଉଦାସ ଦେଖାଗଲା, କି ସେ ଗାଲେଇକିରି ପଡ଼ିଲେ କି ଶୋଇଲେ, ମୁଁ ସେଇଠୁ ଯାଇକି ମାର୍କ କରିବି ଯେ ହଁ ତାଙ୍କର କିଛି ହେଉଛି, କିନ୍ତୁ ସେ ଜମା ବି କହିବେନି। ଆଉ ତ ଦେଖନ୍ତୁ ଫାଇନାଲି ଅଟା ପ୍ୟାକେଟ୍ରୁ କରୁଛି, ଆପଣମାନେ ଭାବିବେ ତ କହିଦେଉଛି ଯେ ଅଟା ଆମର ଏବେ ସରିଯାଇଛି, ତ ଗହମ ପେଷିବା ପାଇଁ ଦେଇଛୁ ମିଲ୍ରେ, ତ ସେ ଆସିବ ତାପରେ ଆମେ ଏଇ ଭିତରେ ଗୋଟେ ପ୍ୟାକେଟ୍ ନେଇ ଆସିଥିଲୁ, ଯେହେତୁ ୟାଙ୍କ ଦେହ ଖରାପ ଅଛି ବୋଲିକା। ତ ଯେମିତି କହିଲା ସେ ଜମା କହିବେନି, ଆଉ ମୁଁ ବି ବ୍ଲଗ୍ କରିନଥାନ୍ତି ମଙ୍ଗଳବାର, ଟୋଟାଲି ଭାବିଲି କରିବିନି, କିନ୍ତୁ ସେ ଯେତେବେଳେ ଟିକିଏ ଭଲ ରହିଲେ ତ ମୁଁ ସେଇଠୁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଯେତେବେଳେ ତାଙ୍କ ଦେହ ଖରାପ ହେଲା ସନ୍ଧ୍ୟା ଟାଇମ୍କୁ ପୁଣି ଥରେ, ତ ସେଠି ମୁଁ ଆଉ ବ୍ଲଗ୍ କରିନି, ବହୁତ ହି କମ୍ ବ୍ଲଗ୍ କରିଛି, ଆଉ ମୁଁ ସେୟାର ହିଁ କରିନଥାନ୍ତି ବୁଧବାର। କିନ୍ତୁ ଆପଣମାନେ ପଚାରିବେ ତ ଯାହା ଯେତିକି କ୍ଲିପ୍ସ ମୁଁ ନେଇଥିଲି ସେତିକି କ୍ଲିପ୍ସ ମୁଁ ଦେଇକରି ଭଏସ୍ ଓଭର ଦେଇଦେଉଛି, ଟୋଟାଲି ମନ ଭଲ ଲାଗୁନଲା ସାମ୍ନାସାମ୍ନି ଆସି କ୍ୟାମେରାରେ କଥା ହେବା ପାଇଁ, ଯେତିକି ଯାହା ମୁଁ ସୁଟ୍ କରିଛି ଦେଇଦେଉଛି। ବାସ୍ ତାଙ୍କ ପାଇଁ ଦେଖନ୍ତୁ ଲଞ୍ଚ ବାଢ଼ିଦେଲି, ରୁଟି ଡାଲି ଆଳୁ ବଘରା, ଆଉ ସାଇଡ଼୍ରେ କିଛି ପିଆଜ ବି ଆଣୁଛି ମୁଁ।
ଭଲ ଲାଗୁଛି। ଫ୍ରେଣ୍ଡସ୍ ମାନେ ଦେଖୁଛି ତାଙ୍କ ମୁହଁକୁ କେମିତି ଶୁଖିଯାଇଛି, ଟିକେ ବି ସ୍ମାଇଲ୍ ନାହିଁ। ମାନେ 4 ଦିନ ହେଲାଣି ଟିକେ ବି ହସୁନାହାନ୍ତି। ମାନେ ମୁଁ ସେଇ କଥା ପାଇଁ ଝଗଡ଼ା ଲଗାଉଛି, ଟିକେ ହସିବ ତ ତୁମେ, ଦେହ ତ ଖରାପ ଅଛି ଠିକ୍ ଅଛି, ହେଲେ ହସିବନି ଏତେ। ମାନେ ଇଏ ମାନେ ତୁମେ ଡରକୁରା, ଫୁଲ୍ ଡରକୁରା, ତୁମେ ଡରକୁରା ନୁହେଁ ଏତିକି। ଟିକେ ମାନେ ଥଣ୍ଡା ଟିକେ ତୁମେ ଡରୁଛ, ନର୍ଭସ୍ ହେଉଛ, ଟିକେ ହସୁନ କ'ଣ ପାଇଁ। ମାନେ ମୁଁ କାହିଁକି କହୁଛି ନା, ମାନେ ମୋ ଦେହ ଖରାପ ଥିଲେ କ'ଣ ମୁଁ ହସେ, କଥାବାର୍ତ୍ତା ହୁଏ, ଗୋଟେ କ୍ଷଣ ହସିତେ ବି ଅଧା ହେଇଯିବି, ଆଉ କ୍ଷଣ ଶୋଇପଡ଼ିବି, ଏମିତି ଏମିତି ମୋର ହୁଏ। କିନ୍ତୁ ସମସ୍ତେ ଗୋଟେ ଟାଇପ୍ର ନୁହେଁ, ଆଙ୍କର ଦେହ ଖରାପ ହେବ ତ ଇଏ ଏମିତି ନା, ତୁମେ ଏମିତି ଭଲ ଅଛି ଖାଲି ଆଡ଼ୁ କ'ଣ ଭଲ ଲାଗିଥାନ୍ତା, ଆଡ଼ୁ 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 ଭଲ ଲାଗୁ ନା କ'ଣ ଭଲ ଲାଗୁଛି ତ ନା କ'ଣ କୁହ ଠିକ୍ସେ ନା, ଆଉ କ'ଣ ଦରକାର ଥିଲା। ଆଉ ସନ୍ଧ୍ୟାବେଳେ କ'ଣ କରିବି, ରାସ୍ତାରେ ସୁଜିକିରି ସିମେଇକିରି, ଆଉ କ'ଣଟା ଆଗରୁ କହିଦେବ, ରୁଟି ଏଇ ରୁଟି ସବୁବେଳେ ଖାଇବ, ଆଳୁ ଭର୍ତ୍ତା ହେଇଛି ଲୁଣ ତ ବହୁତ ବହୁତ, ଡାଲି ଖାଅ, ଡାଲି ଗୋଟେକିନା ଆଉ ଗୋଟେକିନା ଦେଖିଦେବ। ଆଉ କହୁନା ଟିକେ ଫ୍ରେଣ୍ଡସ୍ ମାନଙ୍କୁ, ତୁମ କଥା ବହୁତ ପଚାରିଲେ ଜାଣିଛ ତ, ମୁଁ ତୁମକୁ କହିଛି ନା ତୁମ କଥା ବହୁତ ପଚାରୁଥିଲେ, ଭାଇ ଆଜି ବି କମେଣ୍ଟ କରିଛନ୍ତି, କୁହ କେମିତି ଅଛ ତୁମେ, ଟିକେ ଅନେଇ କୁହ, ଭଲ ଅଛି ପଚାରିଲେ ବୋଲି ଥ୍ୟାଙ୍କ ୟୁ କହିବନି, ହଁ ଚୋପେଇ ଦିଅ ଏଇଟା କୋଳି ଲଙ୍କା ବା, ଗାଲି ଟିକେ ବୈଶାଖ ଦେଖିକିରି ଆଣିଛି କୋଳି ଲଙ୍କା, ଜାଣିଛନ୍ତି ଫ୍ରେଣ୍ଡସ୍ ଏଇ ଲଙ୍କାକୁ ବୈଶାଖ ହେଉ ବର୍ଷା ପୁରା କଡ଼କଡ଼ କରି ଚକଡ଼ି ପକାଉଛନ୍ତି, ଚୋପେଇ ଦେଉଛନ୍ତି। ମୋତେ ଲଙ୍କା ଘରେ ଡର, ମୁଁ ଟିକେ ଟିକେ ସାଇଡ଼୍ରେ ହାତ ମାରି ଖାଏ, ଇଏ ବି ଜମା ଖାଆନ୍ତିନି। କ'ଣ କୁହ ମୋ ଫ୍ରେଣ୍ଡସ୍ ମାନଙ୍କୁ, ଏମିତି କାହାର ଦେହ ଖରାପ ନ ହଉ ନା କ'ଣ, ତମର କେତେଦିନ ହେଲାଣି ହେଲାଣି କହିଲ, ବାପା ରହିଲା ଦିନରୁ ଷ୍ଟାର୍ଟ ହେଇନି, ଆଉ ଖାଅ ଠିକ୍ସେ, ତମକୁ ମୁଁ ଡିଷ୍ଟର୍ବ କରୁନି। ଏତେ ଉଜନ ହେଇଛି ଯେ ମୋ ବାଲ୍ଟି ଭାଙ୍ଗିଯିବ, ଉଠେଇପାରୁନି। ବାଲ୍ଟିରେ ଯେତିକି କପଡ଼ା ନାହିଁ ସେତିକି ପାଣି ଅଛି, ଡବଲ ଡବଲ ପାଣି ଅଛି। ସ୍ପିନରରେ କ'ଣ ପ୍ରୋବ୍ଲେମ୍ ହେଲା, ସ୍ପିନରରେ ପକାଇ ପକାଇ ବହୁତ ଥର ଅନ୍ କରି କରିକି ସ୍ପିନ୍ ହେଲାନି, ତ ମୁଁ ଫାଇନାଲି ସେଠି ଲାଗି ଲାଗି ଘଣ୍ଟେ କାଳ ସେଥିରେ ମୋର ବହୁତ ଟାଇମ୍ ପଳାଇଗଲା, ଲାଗି ଲାଗି ଭାବିଛି କି ନାଇଁ ମୁଁ ନେଇଯାଏ ପଛେ ଖରାରେ, ଛାତରେ ତ ଖରା ଆଜି ହେଉନି, ଆଜି ଯେଉଁ କଡ଼କ ଖରା ହେଉଲା ସେଇଟା ଆଜି ହେଉନି, ଆଜି ପୁରା ମାନେ ପାଗଟା ଏମିତି ଅଛି କାଉଁଳିଆ କାଉଁଳିଆ, ତ ମୁଁ କହିଲି ପକାଇ ଦେଇ ପଛେ ସେଠି ଶୁଖିଯାଉ, ଆଉ ମୁଁ ଆଜି ଦେଇର ନାଇଟି ପିନ୍ଧିଛି, କାହିଁକିନା ମୋର ବହୁତ ସାରା ନାଇଟି ପଡ଼ିଥିଲା ୱାସିଂ ମେସିନ୍ରେ, ମୁଁ ଯେମିତି ନା ମୁଁ ହାତରେ କାଚେନି, ବେଳେବେଳେ କାଚେ କିନ୍ତୁ କାଚିପାରେନି, ମୋତେ ଥଣ୍ଡା ହୋଇଯାଏ, ତ ମୁଁ ସେଥିପାଇଁକା ଧୋଇଦେଲି ସବୁକିଛି ଏଠି ସକାଳୁ ସକାଳୁ, ଆଉ ସ୍ପିନ୍ ନହେବାରୁ ନେଇ ଆସିଲି ଉପରକୁ। ଆଉ ମଙ୍ଗଳବାରରେ ମୁଁ ଆଉ ବ୍ଲକ୍ କଣ୍ଟିନ୍ୟୁ କରିପାରିଲିନି, ତାଙ୍କ ଦେହ ତ ସନ୍ଧ୍ୟାବେଳକୁ 100-100 ହେଇକି ଜ୍ୱର ହେଲା, ତାଙ୍କୁ ମେଡ଼ିସିନ୍ ପଟା ଦେଉଛୁ, ତ ଆଜି ସକାଳୁ ସକାଳୁ ଆହୁରି ମାନେ ମୁଡ଼୍ ଅଫ୍ ମନ ଭଲ ନାହିଁ, ସେ ଗାଲେଇକିରି ପଡ଼ୁଛନ୍ତି, ତ କିଛି ଭଲ ହିଁ ଲାଗୁନି ମନ, ଆଉ ଜମା ବି କହୁନାହାନ୍ତି ଠିକ୍ସେ କ'ଣ ଗାଲେଇ ଗାଲେଇ ପଡ଼ିଲେ, ତାଙ୍କୁ ମୁଁ ଜଳଖିଆ ଦେଇକି ଆସିଲି, ମାନେ ମୁଁ ଛତୁଆ ଖାଇବେ କହିଲେ ଛତୁଆ ବିସ୍କୁଟ୍ କ୍ଷୀର ଗୋଳେଇକି ଦେଇକିରି ମୁଁ ଗାଧୋଇ ପଳାଇଯାଇଲି, ବହୁତ ସାରା କପଡ଼ା ଯେହେତୁ ଥିଲା ୱାସିଂ ମେସିନ୍ରେ କେବେଠାରୁ ତାକୁ ସବୁ ଧୋଇକିରି ମୁଁ ଗାଧୋଇ ପଡ଼ିଲି, ବାସ୍ ଏ ଯେକେ 12 ବାଜିଗଲାଣି, ମୁଁ ନାସ୍ତା କରିନି, ଏବେ ଯିବି ମୁଁ ନାସ୍ତା କରିବି, ଇଚ୍ଛା ହେଉନି ଖାଇବା ପାଇଁ ଦେଖିବା। ଆଜି ହେଉଛି ମୋ ସବସ୍କ୍ରାଇବରଙ୍କର ଝିଅ, ତାଙ୍କ ମାଆଙ୍କର ନାଁଟା ମୁଁ ଜାଣିନି, ତାଙ୍କ ଝିଅ ନାଁ ହେଉଛି ପ୍ରୀତି ପ୍ରଜ୍ଞା, ତାଙ୍କର ହେଉଛି ହାପି ହାପି ବାଲା ବର୍ଥଡ଼େ, ତ ହାପି ବର୍ଥଡ଼େ, ଗଡ୍ ବ୍ଲେସ୍ ୟୁ ବେଟା ପ୍ରୀତି ପ୍ରଜ୍ଞା, ହାପି ହାପି ବାଲା ବର୍ଥଡ଼େ ବେଟା, ମେନି ମେନି ହାପି ରିଟର୍ନ୍ସ ଅଫ୍ ଦି ଡେ। ତ ଫ୍ରେଣ୍ଡସ୍, ମୁଁ ଛାତରୁ କପଡ଼ା ଶୁଖେଇକିରି ଆସିକିରି ପୁଣି ବାଲକୋନିରେ କପଡ଼ା ତାକୁ କାଲିର ଥିଲା ତାକୁ ଆଣିକିରି ପୁଣି ଶୁଖାଶୁଖି କଲି, କିନ୍ତୁ ତଥାପି ରାଜକୁ ମାନେ ସେମିତି ଗଡ଼ୁଛନ୍ତି ଆଉ ଉଠୁନାହାନ୍ତି, ତ ଭଲ ଲାଗୁନି ମନ ଆଦୌ, ତ ବ୍ଲଗ୍ କିଛି ସେୟାର୍ କରୁନାହାନ୍ତି ଭାବୁଥିଲି, କିନ୍ତୁ ମଙ୍ଗଳବାର କିଛିଟା ଯାହା କ୍ଲିପ୍ସ ନେଇଥିଲି ଆଉ ଆପଣମାନଙ୍କ ପାଖରେ ବ୍ଲଗ୍ ନ ପହଞ୍ଚିଲେ ଆପଣମାନେ ବହୁତ ବହୁତ ବ୍ୟସ୍ତ ହୁଅନ୍ତି, ତ ବହୁତ ବ୍ୟସ୍ତ ହେବେ କାହିଁକି, ମୁଁ ଜଣ ଜଣଙ୍କୁ କେତେ ଆଉ ମେସେଜ୍ କରିପାରିବା ପସିବୁଲ୍ ନୁହେଁ, ପୁଣି ଏଇ ଟାଇମ୍ରେ ମାନେ ଏଇ ରାଜଙ୍କ ଟାଇମ୍ରେ ମୁଁ ଟୋଟାଲି କାଲିଠୁ କାହାର ଏତେଟା ମେସେଜ୍ ଦେଖିନି କି ରିପ୍ଲାଏ ମଧ୍ୟ କରିପାରୁନି, ତ ଭାବିଲି ଯେ ଏଇ ଛୋଟ କ୍ଲିପ୍ସଟା ହଉ ପଛେ ଆପଣମାନଙ୍କୁ ଦେଇକିରି ସେୟାର୍ କରିଦେବି ଯେ ହଁ ଏମିତି ହିଁ ହାଲତ ଘରେ ଏବେ, ତ ମନ ବିଲକୁଲ ଭଲ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ଲିଅର୍ କହିଦେଉଛି ଯେ କିଛି କରୋନା ଫରୋନା ଏସବୁର ଲକ୍ଷଣ ଆଦୌ ନାହିଁ ତାଙ୍କର, ତ ଆପଣମାନେ ଏସବୁ କଥା କହିବେନି।
टेस्ट फेस्ट भी किसी करार अच्छी देखा भल लगे आबुन कि करू ठीक ना कि सब लक्षण किसी ना मुझे क्लीअर करदे मैंने क्या भावुवे तो आम भी सबकि देखु तो किसी ना से सबर सिमटम बास खाली मुंड हेवी आर लगुच सन्ध्या आड़ ज्वर ज्वर एत लगुच ना आहु सेमती करोना परीक्षा जटिल समस्या किसी ना तो मुझे पुणी कौन रोसे करी तीन रुटी करी से भात खाए अच्छे तो भात हिंसा भल लगुनि आज कौन रोसे बुधवार आम जमी हुए मजा मस्ती मुझे कहे ना बुधवार दिन बहुत खास होता है कि देखो ये सप्ताह बुधवार मंगलवार छुट्टी ने मंगलवार कितु केमती के सब दिन गुड़ा जाऊँ तो बास ये एन कर दूची आउ हाँ आसिक मत भोक आद हो ना टोटाली आज गोटे अज प्रकार मैं टोटाली भोक होगा मुझे सीधा उठिली सका कू पाखे पाठ पढ़ा बसली यांकु देली ब्रेकफास्ट आपर मुझे सीधा गाधवाई पलि आ वाशिंग मेसिन बहुत सारा कपड़ा से गुड़ा सब धोली प्लस आंकर आउ थे पकईदे मैंने आंकर बहुत सारा जो जाते जितकी दिन जब बुधवार पर बुधवार आम सब कुछ धोए आंकर बुधवार दिन सब बुधवार पर मैंने गुरुवार ठार् पुणी नेक्स्ट बुध मंगलवार जो जितक पड़ो से सब पुणी धुआबे तो से सब कुछ पकईली ड्रेस पटा सार्ट पैंट आ पकईकि से सब काढ़ी आंकर पुणी पक भिजे सर्फ पक भिजे भाबुचे आज आम गोटे दिन जब मेसे मेसे धोबे पा अंटबन मैं जो सब्सक्राइबर पचारे पाँच हाइलो सबिताजी कहले जे हाय टे कहीदे तो हाइलो सबिताजी केमती अच्छा ए सबिता मैडम मतलब कहते हैं पा की कमी हो रही है पानी की कमी उनको हो रही है वो हिंदी में बात करते हैं तो पानी की कमी हमें भी हो रही है आमको भी पानी कमी हुए देखी चाहिए आम चलो पा कमी तो कौटि न हो कहार कि आमर हुए आर कमी आ देखी चाहिए जब मन कर सका वाश कर देते ये सारा तो आउ मु वाश करी राजकर जो पकई से जाए काली धोबी मैंने नेक्स्ट पा आसे जाए राजकर धोबी तो एमती आम देखी चाहिए चलू सबकि देखी चाहिए हिं चल पड़े पा कौन सब सब कथार भी देखिए जानवाक पड़ो तो मत आज जमा भोक ना जो गोटे अज प्रकार बड़े बड़े भोक हुए आज 12:30 जाए ब्रेकफास्ट कली भाभी खाऊ नी मुझे ना एक लंच करी रोसेवास सारी आपको देखी भल जदि लगे देह तेल मत भल लगे मुझे खुशी से खाइबी मैंने खाइबाटा था खुशी लगे खाइबी तो यह भावुली तापर कि भाविले मैं ना जदि मु न खाइबी एम खबर किए बुझे आंक कथा किए बुझे एपट सेपट कम किए कर सब मैं ना मत पुणी न खाइले मत गैस्ट्रिक हो मोर बहुत सारा प्रोब्लेम्स बाहर पड़ो मैंने देह थे मत दीपर को मोर गोटे एमती समस्या अच्छे बेले बेले मैंने दुटा तीन टा साढ़े तीन टाइम जब खाइबा लेट जाए देह पूरा थे ये सब भी हुए तो भाभी भाविकी जाए मो चूड़ा नड़िया 12:30 बेले खाइली खाइक अंडा बसई तरकारी करी आज पार्टी तो भल लगुनि कि देह भल से जाए आज बहुत अलग प्लानिंग से पर ब्लग्रे कह तो यही ब्लगटा को मुझे ये एंड कर दूसरी तो किसी मंगलवार क्लीप्स आ कि बुधवार क्लीप्स मिसेक मुझे आपण माना पोस्ट करुच्ची तो देखी पाते चंदन मत लगे पिहू पिहू पूजा करनी दे पूजा कर किंतु पिहू मत चंदन लगे मुझे किसी भी लगे कहीं मत कि भल लगुन लगालगी करने देखिए पाखु जाए कथबार्ता हुए तापर जाए जहाँ लगालगी करी उठिक बस फोन में देखुं कौन गीत भजन लगे चलतु बास मुझे एंड करदे रही।